ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ଆପଣମାନେ ସବୁ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚୁଟକି ଆଉ ତା ମମି ପେଣ୍ଟିଂ ହେଉଛନ୍ତି, ଚୁଟକି ବି ସେଥିରୁ ବାଦ ପଡ଼ିଲେନି, ମମି ସେଥିରେ ଝଗଡ଼ା କରିକି ସିଏ ବି ପେଣ୍ଟିଂ କରିବେ, ସେ ଭଲ ପେଣ୍ଟିଂ ହେଇଛ ଚୁଟକି। ହାଏ କରିଦିଅ, ହାଏ ସମସ୍ତେ ଆମ ଭିଡ଼ିଓକୁ ଦେଖିବ କହିଦିଏ, ଚୁଟକି କହିବେନି ଲାଜ କରିବେ। ପେଣ୍ଟିଂ ହେଇଗଲ ଆଉ ଲଗନି, ଆଉ ଲଗନି ଲଗେଇଲ ପରା ମମି ଲଗେଇଦେଲେ। ମୁଁ ମମି ଲଗେଇଦେବି, ମମି ଲଗେଇଦେବି, ଲଗେଇ ଦିଅ, ହାତରେ ଦିଅ, ହାତରେ ଲଗେଇ ଦିଅ, ଏଇ ଲଗେଇଲେ କେମିତି ଲଗଉଛନ୍ତି ଦେଖନ୍ତୁ। ଚୁଟକି ଆମର ଭାରି ଦେଖନ୍ତୁ, ମାମା ପେଣ୍ଟିଂ ହେଲେ ତମକୁ ପେଣ୍ଟିଂ କରିବି, ଓକେ? ମୁଁ ଲଗେଇ ଓ ଏଇଟା ନେଇକି, ଏଇଟା ନେଇକି ଭଲରେ ଭଲରେ ଗୋଟେ ଜାଗାରେ ଲାଗିଗଲା, ୱା ସବୁଆଡ଼େ ଲଗ, କ୍ଲିଅର କରିକି ଲଗ। ଚୁଟକି ଆମର ପେଣ୍ଟିଂରେ ଏକ ନମ୍ବର, ଆଉ କ'ଣ ଖୋଜିକି ଆଣିଲି? ଚୁଟକି ଲିପଷ୍ଟିକ୍ ବି ଲଗେଇବେ, ଲିପଷ୍ଟିକ୍ ଲଗେଇଲେଣି ଦେଖନ୍ତୁ, ଖୋଲା ଚାଲିଛି, ଖୋଳିକି ଖାଇସାରିଲେଣି ସବୁ ଲିପଷ୍ଟିକ୍, ଆଉ ଉପରକୁ ବାହାରୁନି। ବାହାର କର, ବାହାର କର, ପଡ଼ିଲା ଭିତରକୁ, ପଳେଇଲା ଭିତରକୁ, ପଡ଼ିଲା ବାହାରକୁ କାଢ଼ନ୍ତୁ, ବାହାରକୁ କାଢ଼। ନାକରେ ପାଉଡ଼ର ଲଗେଇଦେବେ, ପେଣ୍ଟିଂ ହେଇଛନ୍ତି ପରା, ହଁ ଓକେ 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 ସେତିକି ଲଗ। ତମକୁ ପେଣ୍ଟିଂ କିଏ ଶିଖେଇଲା? ମମି, ଚୁଟକି? ଚୁଟକି ଭାରି ନଖରା କରୁଛନ୍ତି, ଯିଏ ପେଣ୍ଟିଂ ହେଲା ସିଏ ଥରେ ପେଣ୍ଟିଂ ହେବେ। କ'ଣ କରୁଛ, କ'ଣ କରୁଛ, କ'ଣ କରୁଛ? ସେଟା କ'ଣ ଲଗେଇ ଦିଅ, ଲଗେଇ ଦିଅ ଏଥିରେ ଦେଖିକି, ଅବାଗିଆ ହେଇଯାଇଛି, ହଁ ଭଲ ଲାଗେ ପେଣ୍ଟିଂ ହେଇଯାଅ, ହଁ ଏଇଟା କ'ଣ ଚୁଟକି, ଏଇଟା କ'ଣ ଭଲ ଜୋର କୁହ, ଏଇଟା କ'ଣ ଚୁଟକି ଆମର ଲିପଷ୍ଟିକ୍ ତା ମମି ଦେଲେ ଲଗେଇବେ, ଏଇଠି ଦେଖିକି ଲଗ, ଦେଖିକି ଲଗ, ଓକେ ଭଲ ହେଇଛି, ଭଲ ହେଇଛି, ଥୋଡ଼ ଲଗେଇ ଦିଅ ଯେମିତି ଲଗାନ୍ତି ମମି, ଓକେ ଓକେ ଦେଖୁନାହାନ୍ତି, ଏଇଟା ଦେଖନ୍ତୁ ଭଲ ହେଇଛି, ହଁ ଥାଉ ଭାଙ୍ଗିଯିବ, ଟିକିଲ ଲଗେଇବ, ଚୁଟକି ଟିକିଲ ଲଗେଇବି ଦେଖନ୍ତୁ, ମାଣବସା ପାଇଁ
ସବୁ ଘର ଦୁଆ ଚାଲିଛି। ଆଉ ଲିପଷ୍ଟିକ୍ ଲଗାଇଲେ ଆଉ ଲିପଷ୍ଟିକ୍ ଲଗାଇଲେ ଚୁଟକି ଭଲ ଦେଖାଯାଉନି ଆଉ ଲଗାନି ଚୁଟକି କେମିତି କଲେ ଲିପଷ୍ଟିକ୍ ଦେଖନ୍ତୁ କ'ଣ ଆଗ ଆଗରୁ ଲଗାଇଲେ କ'ଣ ହବ କହିଦିଅ ସୁନ୍ଦର ଦେଖାଯିବ ନା ପେଣ୍ଟିଂ ନା ଆହୁରି ଅଛି କଳା ଲଗା ଆଉ କେତେ ସମୟ ଲାଗିବ ପାଞ୍ଚ ମିନିଟ ଆଉ ଲାଗିବ ଟିକେ ହସିଦିଅ ଚୁଟକି ଆଉ ତା ମାମା ଆଜି ଯିବେ ଗୁପଚୁପ ଖାଇବା ପାଇଁ ଦେଖିବେ ଚୁଟକି ଏଡ଼ି ଏଡ଼ି ଦହି ଗୁପଚୁପ ସ୍ପେଶାଲ ଦହି ଗୁପଚୁପ ଚୁଟକି ଖାଇବେ ଆଉ ତାଙ୍କ ମାମା ଆଉ ଚୁଟି ଚୁଟି ଦେଖିବେ ଚୁଟକି ଚୁଟକି ଦେ ଚୁଟକି ଦେ ଶୁଖିଲା ଶୁଖିଲାଟେ ଦେଇଦେ ଖାଇଦେ ଖାଇଦେ ଆଉ ପୁରା ଖାଇଦେ ଖାଇଦେବନି ଆଉ ଭାଙ୍ଗିଯିବ ଭାଙ୍ଗିଯିବ ଆଙ୍ଗରେ ଆଙ୍ଗରେ ହଁ ତୋ ବା ବଡ଼ ଆଙ୍ଗରେ ହାଁ